କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ମନରେଗା କାମ ଅନିୟମିତତା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ କରିଥିବା ଅଭିଯୋଗ ଅନୁସାରେ ଜୁଙ୍ଗା ପଞ୍ଚାୟତ ନିତ୍ୟାନନ୍ଦପୁର ଅଞ୍ଚଳର ଚାଷ ଜମିକୁ ପାଣି ଯୋଗାଇ ଦେବା ମହାତ୍ମା ଗାନ୍ଧୀ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ କରାଯାଇଛି। ହେଲେ ଏହି ଟଙ୍କାର ଖଣ୍ଡାଧୁଆ ନାଳରୁ ଆସିଥିବା କେନାଲର ପୁନରୁଦ୍ଧାର ହେବା କଥା। କାମ ପାଇଁ ଗ୍ରାମସାଥୀ ଧରଣୀଧର ଆରୁକଙ୍କ ନାମରେ କାର୍ଯ୍ୟାଦେଶ ଦିଆଯାଇଛି, କିନ୍ତୁ ଆଜି ଯାଏ କେନାଲର ପୁନରୁଦ୍ଧାର କରାଯାଇନଥିବାରୁ ନିତ୍ୟାନନ୍ଦପୁର ଅଞ୍ଚଳର ଚାଷ ଜମିକୁ ପାଣି ପହଞ୍ଚୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି କାର୍ଯ୍ୟାଦେଶ ପାଇଥିବା ଗ୍ରାମସାଥୀ, ୱାର୍ଡ଼ ମେମ୍ବର ଓ ଗ୍ରାମର କିଛି ଲୋକ ମିଶି ବିନା କାମରେ ଅର୍ଥ ଉଠାଇ ନେଇଥିବା ଲୋକେ ଅଭିଯୋଗ କରିଛନ୍ତି। ଜୁଙ୍ଗା ଗ୍ରାମ ନିତ୍ୟାନନ୍ଦପୁର ଆସିଛୁ ସାର, ଗୋଟେ କେନାଲ ଆସିଥିଲା ଆମର ଖଣ୍ଡାଧୁଆ ନାଳରୁ ଉପର ଇଏର ନାଳ କାମ ଆସିଥିଲା, ତ 5 ଲକ୍ଷ ଟଙ୍କାର କାମ ୱାର୍ଡ଼ ମେମ୍ବର ଗ୍ରାମସାଥୀ ମିଶେଇକି ସାର ସେଗୁଡ଼ା ଆଉ 5-7 ଜଣଙ୍କୁ ନେଇକି ସେ ଇଏ କରିକି 5 ଲକ୍ଷ ଟଙ୍କା କାମର ହଡ଼ପ କରିବା ପାଇଁ ଟୋଟାଲ ଇଏ କରି ଚାଲିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର ଜମି ଆଗରୁ ଚାଷ ଜମିକୁ ପାଣି ଆସୁଥିଲା, କିନ୍ତୁ ଏବେ ଟୋଟାଲ ପାଣି ସେ କିଛି ଆସୁନି, ତ କାମ କରିବା ପରେ ପାଣି ଆସୁନି, ସେ 5 ଲକ୍ଷ ଟଙ୍କା ଟୋଟାଲ ଆତ୍ମସାତକୁ ନିଜ ଇଏରେ କରି ନେଇଛନ୍ତି। ତ ଆମର ଉଚିତ ପଦକ୍ଷେପ ପାଇଁ ଆମ ଗ୍ରାମ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ସାର ଇଏ କରିବା ପାଇଁ। ଆଜ୍ଞା, ଆମର ଗୋଟେ ଖଣ୍ଡାଧୁଆ ନାଳର 5 ଲକ୍ଷ ଟଙ୍କା କାମ ଆସିଥିଲା, କିନ୍ତୁ ଆଜ୍ଞା ଆମର ଚାଷ ଜମି ପାଇଁ ପାଣି ପହଞ୍ଚି ପାରୁନି, ଆଉ 3 ସପ୍ତାହ ଆଜ୍ଞା କାମ କରିଛନ୍ତି କିନ୍ତୁ ସବୁ ଠିକ୍ଠାକ୍ କାମ ହେଇନି, ଟୋଟାଲ ଆମର ଜମିକି ଆଜ୍ଞା ପାଣି ପହଞ୍ଚି ପାରୁନି। 3 ସପ୍ତାହର କାମ ହେଇ 5 ସପ୍ତାହର ଆଜ୍ଞା ସେ ପଇସା ଉଠାଇଛନ୍ତି, କିନ୍ତୁ ତା ଭିତରେ ବି ଆମର ପାଣି ପହଞ୍ଚି ପାରୁନି ଆଜ୍ଞା। ଆଉ ଲୋକ ଆମର ବହୁତ ପ୍ରତ୍ୟେକ ଦିନ ଆଜ୍ଞା ସେ 5 ଜଣ 7 ଜଣ ଲୋକ କାମ କରାଉଛନ୍ତି, କିନ୍ତୁ 30 ଜଣ ଲୋକଙ୍କର ସେ ପଇସା ଆଜ୍ଞା ନେଉଛନ୍ତି। ତା ଭିତରେ ଆଜ୍ଞା ଆମର ବହୁତ ପ୍ରୋବ୍ଲେମ ଦେଖାଦେଉଛି କି ଯାହାକି ଆମର ପାଣି ପାଇପାରୁନୁ କି ଆମର ଲୋକ ଚାଷ କରିପାରୁନାହାନ୍ତି, ବହୁତ ହଇରାଣରେ ରହିଛନ୍ତି, ଜମିବାଡ଼ି ସବୁ ଆମର ଆଜ୍ଞା ପଡ଼ିଆ ପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବାବଦରେ ତଦନ୍ତ କରାଯିବା ସହ ନିତ୍ୟାନନ୍ଦପୁର ଗ୍ରାମର ଚାଷ ଜମିକୁ ପାଣି ମଡ଼ାଇବା ବ୍ୟବସ୍ଥା କରାଗଲେ ଚାଷୀମାନେ ଉପକୃତ ହୁଅନ୍ତେ ବୋଲି ଆଜି ଅଞ୍ଚଳବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।